ଆଜି ଏଠି ଆମର ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ସମସ୍ତ ବାଲେଶ୍ୱର ବାସିନ୍ଦାମାନଙ୍କୁ ମାଗଣାରେ ମାସ୍କ ବଣ୍ଟନ କରାହେଉଛି। ଏଥିରେ ସବୁ ମେମ୍ବର୍ସ ବି ପ୍ରେଜେଣ୍ଟ ଅଛନ୍ତି। ଲୋକମାନେ ବହୁତ ସହଯୋଗ କରିକି ମାସ୍କ ନେଉଛନ୍ତି। ଏ ଯେଉଁ କରୋନାର ସେକେଣ୍ଡ ଲହରୀ ଚାଲିଛି, ଆରମ୍ଭ ହୋଇଗଲାଣି ଅଲରେଡି, ତେଣୁ ଏଥିପାଇଁ ଆମ ପାଖରେ ବହୁତ ବର୍ତ୍ତମାନ ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସମସ୍ତଙ୍କ ପାଇଁ ଜରୁରୀ ଅଛି। ଏଇ ଯେଉଁ ପ୍ରୟାସ ଜାରି ରହିଛି ଆମର ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ, ଏଇଟା ବହୁତ ବଢ଼ିଆ ପ୍ରୟାସ ଅଛି। ଲୋକମାନେ ବୁଝିବା ଦରକାର, ଲୋକମାନେ ସହଯୋଗ କରିବା ଦରକାର, ସହଯୋଗ ବି କରୁଛନ୍ତି। ତେଣୁ ମୁଁ ଆଶା କରିବି ଏଇ ସହଯୋଗ ଚାଲିବ ଏବଂ ଆମେ କରୋନାକୁ ସମସ୍ତେ ମିଶିକି ଫାଇଟ୍ କରିପାରିବୁ। ନାଇଁ, ମୁଁ ତ କହିବି ଏଇଟା ଉତ୍ତମ କାର୍ଯ୍ୟକ୍ରମ, ସାମ୍ବାଦିକ ଅଭିଯାନ ସଂଘ ଯେଉଁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଛି, କିନ୍ତୁ ଆପଣମାନଙ୍କ ମାଧ୍ୟମରେ ମୁଁ ଲୋକମାନଙ୍କୁ ମେସେଜ୍ ଦେବାକୁ ଚାହୁଁଛି, ସମସ୍ତେ କମ୍ପଲସରୀ ମାସ୍କ ବ୍ୟବହାର କରନ୍ତୁ। ବାହାରକୁ ବାହାରିଲା ମାନେ ମାସ୍କ ବ୍ୟବହାର କରନ୍ତୁ, ଆଉ ସାନିଟାଇଜର ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ନିଜେ କନସିୟସ୍ ନହେଲେ ଏଥିରୁ ବଞ୍ଚିବା ବହୁତ ଇଏ ହେବ, ଆଉ ଆମେ ୟାକୁ ସ୍ପ୍ରେଡ୍କୁ ବନ୍ଦ କରିବା ପାଇଁ ଦରକାର, ରୋକିବାର ଦରକାର। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ତ ଏନ୍ଫୋର୍ସମେଣ୍ଟ ଚାଲିଛି, ଆଉ ତାପରେ ଲୋକମାନେ ବି ଆମେ ଦେଖୁଛୁ ବହୁ ଜାଗାରେ ସଚେତନ ହେଉଛନ୍ତି, କେତେ ଜାଗାରେ ଟିକେ ମାସ୍କ ଯେଉଁ ଇଏ କରାହେଉଛି ଆମେ ତାଙ୍କୁ ଏନ୍ଫୋର୍ସମେଣ୍ଟ କରାଯାଉଛି। ନିଶ୍ଚିତ ଭାବେ ତ ଆପଣଙ୍କ ମାଧ୍ୟମରେ ସଚେତନତା ବାର୍ତ୍ତା ଯାଉଛି, ଆଉ ଆପଣ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ଗୋଟେ ବଢ଼ିଆ କାର୍ଯ୍ୟକ୍ରମ। ମାସ୍କ ଫର କମ୍ପଲସରି, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ଆଉ ନୋ ମାସ୍କ ଏଣ୍ଟ୍ରି ଆମର କେଉଁଠି ଯେଉଁଠି କୌଣସି ମାସ୍କ ବ୍ୟବହାର କରୁନାହାନ୍ତି ଆମେ ସେଠି ଇମିଡିଏଟ୍ ଏନ୍ଫୋର୍ସମେଣ୍ଟ ଚାଲିଛି, ଆଉ ତାଙ୍କୁ ଫାଇନ୍ ପେନାଲ୍ଟି ଆଦାୟ ହେଉଛି, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ। ମୁଁ ଏତିକି ଟିକେ କହିବି, ଗତ ବର୍ଷ ଏହି ସମୟରେ ଲକ୍ଡାଉନ୍ ହୋଇଥିଲା, ଲକ୍ଡାଉନ୍ ସେତେବେଳେ ଆମ ପାଖରେ କୋଭିଡ୍ର ଭ୍ୟାକ୍ସିନ୍ କିଛି ନଥିଲା, ସମସ୍ତେ କେମିତି ବିମୃତ ହୋଇକି ଆମେ ଥିଲୁ। ସେତେବେଳେ ଆମେ କ'ଣ କରୁଥିଲୁ ନା, କେବଳ ମାସ୍କ ଉପରେ ହିଁ ହାର୍ପ କରୁଥିଲୁ, ଡିପେଣ୍ଡ କରୁଥିଲୁ, ଆଉ ସୋସିଆଲ ଡିଷ୍ଟାନ୍ସିଂ, ହ୍ୟାଣ୍ଡ ୱାସିଂ ଏଗୁଡ଼ା ଥିଲା। ବର୍ତ୍ତମାନ ଭ୍ୟାକ୍ସିନ୍ ଆସିଗଲାଣି, ଭ୍ୟାକ୍ସିନ୍ ଆସିବା ପରେ ବି ସେମିତି କିଛି ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ତା'ର ଜଣା ନାହିଁ। ଭ୍ୟାକ୍ସିନ୍ ଆସିବା ପରେ ଦୁଇ ଦୁଇଟା ଭ୍ୟାକ୍ସିନ୍ ନେବା ପରେ ଲୋକ ଫାଟାଲ ହୋଇଛି ଜଣା ଆସୁଛି, ରିପୋର୍ଟ ଆସୁଛି। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଆଗ୍ରିଡ୍ ବା ହୁ ବା ସମସ୍ତ ଦେଶ କହିସାରିଲାଣି, କେବଳ ମାସ୍କ ହିଁ ଓନ୍ଲି ବିକଳ୍ପ, ସୋସିଆଲ ଡିଷ୍ଟାନ୍ସିଂ ବା ଆପଣଙ୍କ ନିଜ ସୁରକ୍ଷା ନିଜେ କରନ୍ତୁ। ଆପଣ ଯେ ଭ୍ୟାକ୍ସିନ୍ ନେଇଛନ୍ତି ବା ନ ନେଇଛନ୍ତି ସେଟାରେ ବର୍ତ୍ତମାନ ନାହିଁ, ଭ୍ୟାକ୍ସିନ୍ ଡିପେଣ୍ଡ। ତାପରେ ମାସ୍କ ଯଦି ନ ପିନ୍ଧିବେ, ଆଉ ଯଦି କରୋନା ବଢି ଯେମିତି ଆମ ବଢି ଚାଲିଛି, ଇଟ୍ ଇଜ୍ ଗୋଇଂ ଆଟ୍ଲିଷ୍ଟ 10 times ହାୟର ପେସ୍ରେ ଯାଉଛି ବର୍ତ୍ତମାନ ଅନ୍ୟ ଗତ ବର୍ଷ ଅପେକ୍ଷା, ଆଉ ଫାଟାଲ ମଧ୍ୟ ଅଧିକା ହେଉଛି। ତେଣୁ ବର୍ତ୍ତମାନ ଆମକୁ କଷ୍ଟ ସରିବା ପାଇଁ ଲକ୍ଡାଉନ୍ ବା ସଟ୍ଡାଉନ୍ ବିକଳ୍ପ ନୁହେଁ, ପ୍ରାୟ ମ୍ୟାକ୍ସିମମ୍ ଲୋକ ପାଳନ କରୁଛନ୍ତି। କିଛି ରହିଛନ୍ତି ଅମାନିଆ, ତାଙ୍କୁ ତ ତାଙ୍କ ପଛରେ ପଡ଼ିଛନ୍ତି, ଆମେ ବି ତାଙ୍କୁ ବୁଝାଇବା ଦରକାର ସେମାନେ ଯେମିତି ମାସ୍କ ୟୁଜ୍ କରନ୍ତୁ ଏବଂ ସୋସାଇଟିକୁ ଏ ମହାମାରୀ କରୋନାରୁ କେମିତି ବଞ୍ଚିବ ସେଥିରେ ସେମାନେ କାମ କରନ୍ତୁ। ଦ୍ୟାଟ୍ ଇଜ୍ ଅଲ୍ସୋ ଆର ରେସ୍ପନ୍ସିବିଲିଟି ଆଣ୍ଡ ୱି ସୁଡ୍ ୱାର୍କ ଇନ୍ ଦାଟ୍ ଲାଇନ୍।